କଟକରେ ସଫର ହେଲା ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ଶେଷ କୃତ୍ୟ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ ଦେବାଶିଷ ଜୁନ୍ 8ରେ ଏକମ ପାଇଁ କୋଲକାତାକୁ ହୋଇଥିଲେ ଏୟାରଲିଫ୍ଟ ଆରପାରିରେ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଦେଶଠୁ କରୋନା ଛଡ଼ାଇ ନେଲା ଆଉ ଜଣେ ସୁଯୋଗ୍ୟ ସନ୍ତାନ ବିମାନବନ୍ଦର ଭିତ୍ତିଭୂମି ବିକାଶରେ ଥିଲା ବଡ଼ ଭୂମିକା ସୁରଟରେ କଠିନ ବର୍ଜ୍ୟବସ୍ତୁ ପରିଚାଳନାର ମଡେଲକୁ ମିଳିଥିଲା ପ୍ରଶଂସା ଗୁରୁପ୍ରସାଦଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀଙ୍କ ଶୋକ କୋଭିଡ୍ ମୃତ୍ୟୁ ସଂଖ୍ୟାକୁ ନେଇ ଶ୍ୱେତପତ୍ର ଜାରି କରନ୍ତୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ 3ଟି ପ୍ରସଙ୍ଗରେ ଚିଠି ଲେଖିଲା ବିଜେପି ବିଧାୟକ ଦଳ ସେପଟେ କୋଭିଡ୍ ମୃତ୍ୟୁ ସଂଖ୍ୟାର ସ୍ପେଶାଲ ଅଡିଟ୍ ପାଇଁ ହାଇକୋର୍ଟରେ ମାମଲା ପୁରୀପରି ରାଜ୍ୟର ବିଭିନ୍ନ ସ୍ଥାନରେ ହେଉ ରଥଯାତ୍ରା ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଲେ ରଥଯାତ୍ରାକୁ ନେଇ ଓଡ଼ିଶାବାସୀଙ୍କ ମନରେ ରହିଛି ଭାବାବେଗ ଆଜି ରାଜ୍ୟରେ 3,427 ନୂଆ ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 553 କେସ୍ ପୁଣି 42 ଜୀବନ ନେଲା ଭାଇରସ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,550କୁ ବୃଦ୍ଧି ଏବଂ ଆରପାରିରେ ଫ୍ଲାଇଂ ଶିଖ ମିଲ୍ଖା ସିଂ କରୋନାରେ 91 ବର୍ଷ ବୟସରେ ଦେହାନ୍ତ ପ୍ରଧାନମନ୍ତ୍ରୀ କହିଲେ ହରାଇଲୁ ଜଣେ ମହାନ ଖେଳାଳିଙ୍କୁ ଏସିଆନ୍ ଗେମ୍ସରେ 4ଥରର ସ୍ୱର୍ଣ୍ଣ ପଦକ ବିଜେତା